ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନଈଗଲା ଆପେ ମଥା କବିତାର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 1 ନମ୍ବର। ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଉତ୍ତର, ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହକର୍ମୀ ପ୍ରଚାରକ ଅନନ୍ତ ମିଶ୍ର। ଖ ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଉତ୍ତର, ଅନନ୍ତ ସାଇକେଲ କିଣିବା ପାଇଁ କିଛି ଧନ ସାଇତି ରଖିଥିବା କଥା ଜାଣିବା ପରେ ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। ଗ ନମ୍ବର ପ୍ରଶ୍ନ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର, ଏହି କବିତାରେ ଦାସେ ଆପଣ ପଣ୍ଡିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ଅନନ୍ତ କାହିଁକି ଦୁଃଖରେ ଭାଡ଼ି ହେଲେ? ଉତ୍ତର, ଅନନ୍ତ ଦୀର୍ଘ 1 ବର୍ଷ ପୂରଣ ହେବା ପରେ ମଧ୍ୟ ଗୋପବନ୍ଧୁଙ୍କ ଠାରୁ ନିଜର ଟଙ୍କା ଫେରସ୍ତ ନ ପାଇବାରୁ ଦୁଃଖରେ ଭାଡ଼ି ହେଲେ। ୱ ନମ୍ବର, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଉତ୍ତର, ଯେଉଁ ସ୍ଥାନରେ ଦୁଃଖୀଜନଙ୍କର ସେବା କରାଯାଏ ତାହାକୁ ସ୍ୱର୍ଗପୁର ବୋଲି କବିତାରେ କୁହାଯାଇଛି। 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କ ନମ୍ବର, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ଖ ନମ୍ବର, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦର ହାସେ। ଗ ନମ୍ବର, ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର। ଘ ନମ୍ବର, ଦୁଃଖୀ ଜନ ସେବା ଯେଉଁଠି କରୁଛ ୱ ନମ୍ବର, ସେଇ ତ ସରଗପୁର। 3 ନମ୍ବର, ତଳ ପଦଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଉତ୍ତର, ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେପରି କ ନମ୍ବର, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ଉତ୍ତର, ଗୋପବନ୍ଧୁ ବାବୁ ଏକଥା ଜାଣିବାରୁ ତାଙ୍କ ମନ ଅଥିର ହେଲା। ଖ ନମ୍ବର, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ଉତ୍ତର, ବହୁତ ଦିନରୁ ପାଦରେ ମୁଁ ଚାଲି ଚାଲି ଥକି ପଡ଼ିଲିଣି। ଗ ନମ୍ବର, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ଉତ୍ତର, ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ନେଇ ଫେରୁଛ। ଘ ନମ୍ବର, ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଉତ୍ତର, ଅନନ୍ତ ସରମରେ ସଢ଼ିଗଲେ ଏବଂ ତାଙ୍କ ମର୍ମର କଥା ବୁଝିଲେ। 4 ନମ୍ବର, ଯେପରି ବରଷର ଗଦ୍ୟ ରୂପ ବର୍ଷ ସେହିପରି ଏହି କବିତାର ଆଉ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ ବାଛି ତାହାର ଗଦ୍ୟ ରୂପ ଲେଖିବା। ବରଷେ ବର୍ଷେ, ମୁକୁତା ମୁକ୍ତା, ସରଗପୁର ସ୍ୱର୍ଗପୁର। ସରଗ ସ୍ୱର୍ଗ, ମରମ ମର୍ମ, ବରଷା ବର୍ଷା। 5 ନମ୍ବର, ଘରକୁ ଘର ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବ। ବର୍ଷକୁ ବର୍ଷ, ବରଷ ବରଷ, ଦ୍ୱାରକୁ ଦ୍ୱାର, ଦୁଆର ଦୁଆର, ମାସକୁ ମାସ, ମାସ ମାସ, ଜଣକୁ ଜଣ, ଜଣ ଜଣ, ଗାଁକୁ ଗାଁ, ଗାଁ ଗାଁ, ଦେଶକୁ ଦେଶ, ଦେଶ ଦେଶ। 6 ନମ୍ବର, ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଏ ଲେଖିବା। ଦୁଇଟି ଚକ୍ଷୁ, ଚକ୍ଷୁ ଯୁଗଳ, ଦୁଇଟି ହସ୍ତ, ହସ୍ତ ଯୁଗଳ, ଦୁଇଟି ମୂର୍ତ୍ତି, ମୂର୍ତ୍ତି ଯୁଗଳ, ଦୁଇଟି ପକ୍ଷୀ, ପକ୍ଷୀ ଯୁଗଳ। 7 ନମ୍ବର, ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେହିପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଲେଖିବା। ଉତ୍ତର, ଦରକଞ୍ଚା, ଦର ପାଚିଲା, ଦର ସିଝିଲା, ଦର ଛିଣ୍ଡିଲା, ଦରଖଣ୍ଡିଆ, ଦରଖିଆ, ଦରପଢ଼ା, ଦରଲେଖା, ଦରପାକ, ଦରପୋଡ଼ା। 8 ନମ୍ବର,
ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଉତ୍ତର, ଅନନ୍ତଙ୍କୁ ଗୋପବନ୍ଧୁ ପାଖକୁ ଡାକି ଟଙ୍କା କଥା ମନେ ଥିବାର କହିଲେ। ଅନନ୍ତ ଯଦି ତାଙ୍କ କଥା ରଖିବେ ତେବେ ସେ ସାଥେ ସାଥେ ଟଙ୍କା ଫେରାଇ ଦେବେ। ସେହି କଥାଟି ହେଉଛି ଅନନ୍ତ ସାଇକେଲ ନ କିଣି ଦୁଃଖୀ ଜନଙ୍କର ସେବା କରିବେ। ଖ ନମ୍ବର ପ୍ରଶ୍ନ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ଉତ୍ତର, ଅନନ୍ତ ପାଦରେ ଚାଲି ଚାଲି ଭୋକିଲା ଲୋକର ଖବର ସଂଗ୍ରହ କରୁଥିଲେ। ଗ ନମ୍ବର, ଅନନ୍ତ ଲଜ୍ଜିତ ହେଲେ କାହିଁକି? ଉତ୍ତର, ଗୋପବନ୍ଧୁ ଅନନ୍ତଙ୍କୁ ବୁଝାଇ ଦେଲେ ଯେ ସେ ସାଇକେଲ ନ କିଣି ସେ ଦୁଃଖୀ ଜନଙ୍କର ସେବା କରନ୍ତୁ। ଦୁଃଖୀମାନଙ୍କର ଶୁଖିଲା ଓଠର ହସ ମଣିମୁକୁତାର ଝଲକଠାରୁ ଅଧିକ ଉଜ୍ଜ୍ୱଳ। ସେ ହସରୁ ସ୍ୱର୍ଗର ସୁଷମା ଝରେ, ଦେବତା ବଶ ହୁଅନ୍ତି। ତାଙ୍କର ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ନ ନମ୍ବର, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ଉତ୍ତର, ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନଈଗଲା ଆପେ ମଥା ନାମକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ଶ୍ରୀ ବଟକୃଷ୍ଣ ଓଝା ଉତ୍କଳମଣି ଗୋପବନ୍ଧୁ ତାଙ୍କ ସହକର୍ମୀ ଅନନ୍ତଙ୍କୁ କିଭଳି ମହତ ପରାମର୍ଶ ଦେଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି ପାଣି କାଦୁଅରେ ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ଗୋପବନ୍ଧୁ ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠର ହସ ମଣିମୁକୁତାଠାରୁ ଅଧିକ ଉଜ୍ଜ୍ୱଳ। ସେହି ହସରୁ ସ୍ୱର୍ଗର ସୁଷମା ଝରିପଡ଼େ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ।